ଡ୍ୟାନ୍ସ ଚାଲିଲା, ଗୋଟେ ଡିଜେ ଟିକେ ଖରାପ ହେଇଯାଇଛି, କ'ଣ ପାଇଁ ଷ୍ଟାର୍ଟ ହେଉନି, ସେଥିପାଇଁ ଡିଜେ ଚାଲିଛି, ଡିଜେ କାମ କରୁଛନ୍ତି, ଡ୍ୟାନ୍ସ ବନ୍ଦ। ଜେନେରେଟର ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି, ଡିଜେ ବାଜିବ ଆଉ। ଜୋରଦାର ଭିଡ଼ ଡ୍ୟାନ୍ସ ଦେଖିବାକୁ, ତାହେଲେ ଆଉ ଗୋଟେ ଜାଗାକୁ ଯାଉଛି, ସେଠି ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଛି, ଗୋଟେ ଜାଗାରେ ଭସାଣି ଆଉ ଗୋଟେ ଜାଗାରେ ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଛି, ନେଇକି ଯାଉଛି ସେଠି ଦେଖିବେ ଆପଣ ଡ୍ୟାନ୍ସ ଠାକୁର ହେଇଛନ୍ତି। ଗୋଟେ ଜାଗା ତ ଭସାଣି ଚାଲିଛି, ଆଉ ଗୋଟେ ଡ୍ୟାନ୍ସ ହେଉଛି, ଏଠି ଭାଇ ଡ୍ୟାନ୍ସ ହେଉଛି, ଦେଖନ୍ତୁ ଡ୍ୟାନ୍ସ ପାଖରୁ ପଳେଇ ଆସିଛି, ଯାଉଛି ଭସାଣି ପାଖକୁ, ଏଇଠି ଠାକୁର ହେଇଛି ନା ଆମ ସାଇ ମନ୍ଦିର ଗୋଡ଼ ବଜାରରେ, ସାଇ ମନ୍ଦିର ପାଖରେ ଡ୍ୟାନ୍ସ ହେଉଥିଲା, ଆଗରେ ଭସାଣି ହେଉଛି ଆମ ଷଣ୍ଢ ବଜାରରେ। ଗାଡ଼ି ସବୁ ରାସ୍ତା ଜାମ୍, ଗାଡ଼ି ଯାଇପାରୁନାହିଁ, ଟୁମା।
ଆଜ୍ଞା।